ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଷ୍ଟେଟ୍ ବ୍ୟାଙ୍କ ନିକଟ ରାମଚନ୍ଦ୍ର ନଗରରେ ରହୁଥିବା ଅବସରପ୍ରାପ୍ତ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀଙ୍କ ଘରୁ ସୁନା ରୂପା ଗହଣା ଓ ଟଙ୍କା ଲୁଟ୍ ଘଟଣାରେ ଦିଗପହଣ୍ଡି ପୁଲିସ ଜଣେ ଯୁବତୀଙ୍କ ସହିତ ଦୁଇଜଣ ସନ୍ଦିଗ୍ଧଙ୍କୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ ପୁଲିସ ଚୋରି ହୋଇଥିବା ସୁନା କାନଫୁଲ ଏବଂ ମଙ୍ଗଳସୂତ୍ରକୁ ଜବତ କରିଛି। ଅବସରପ୍ରାପ୍ତ ଶିକ୍ଷକ ଗୋବିନ୍ଦ ଝିଅର ପ୍ରବେଶିକା ପରୀକ୍ଷା ନିମନ୍ତେ ଆସିକା ଯାଇଥିବା ବେଳେ ଅନ୍ୟ ଝିଅ ଜଣକ ଦିଗପହଣ୍ଡି କଲେଜକୁ ଯାଇଥିଲେ। ସ୍ତ୍ରୀ ଗୀତାଞ୍ଜଳି ପାଣିଗ୍ରାହୀ ଏକାକୀ ଘରେ ରହିଥିଲେ, ତେବେ ଗୀତାଞ୍ଜଳି ବାହାର ଗ୍ରିଲ୍ କବାଟ ଟାଣି ଦ୍ୱିତୀୟ ମହଲାରେ ରହୁଥିବା ଅନ୍ୟ ଜଣଙ୍କ ଘରକୁ କୌଣସି କାମ ପାଇଁ ଯାଇଥିଲେ। ଏହି ସମୟରେ ପ୍ରବଳ ବର୍ଷା ହେଉଥିବା ଯୋଗୁଁ ରାସ୍ତା ପୁରା ଶୂନଶାନ ରହିଥିଲା, ଯାହାର ସୁଯୋଗ ନେଇ ଲୁଟେରାମାନେ ଘରେ ପଶି ଗଡ୍ରେଜ୍ ଲକର ଭାଙ୍ଗି ସୁନା ରୂପା ଓ ନଗଦ ପ୍ରାୟ 10,000 ଟଙ୍କା ଲୁଟି ନେଇଥିଲେ। କିଛି ସମୟ ପରେ ଗୀତାଞ୍ଜଳି ତଳକୁ ଆସି ଦେଖିବା ମାତ୍ରେ ଆଲମାରି କବାଟ ଓ ଲକର ତାଲା ଖୋଲିଥିବା ଦେଖିବାକୁ ପାଇଥିଲେ। ଏହାପରେ ଲକର ଖୋଲି ଦେଖିବା ମାତ୍ରେ ସେଥିରେ ଥିବା 20 ଭରି ଓଜନର ସୁନା ରୂପା ଅଳଙ୍କାର ଓ ନଗଦ 10,000 ଟଙ୍କା ନଥିବା ନେଇ ସ୍ୱାମୀଙ୍କୁ ଖବର ଦେଇଥିଲେ। ଗୋବିନ୍ଦ ଦିଗପହଣ୍ଡି ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଏକ ଲିଖିତ ଏତଲା ଦେଇଥିଲେ। ପୁଲିସ ଏତଲାକୁ ଭିତ୍ତି କରି ଏକ ମାମଲା ରୁଜୁ କରିଥିଲେ। ଏହାପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ନିକଟସ୍ଥ ଜଣେ ବ୍ୟକ୍ତିଙ୍କ CCTV ଫୁଟେଜ୍କୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଥିଲା। ଏଥିରେ ଜଣେ ଯୁବକ ସମେତ ମହିଳା ଜଣେ ଘରେ ପଶିଥିବା ଜଣାପଡ଼ିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ଦୁଇ ଜଣ ବିଭିନ୍ନ ସମୟରେ ଭିକ୍ଷା ନିମନ୍ତେ ଏଠାକୁ ଆସିଥିବା ଦେଖିଛନ୍ତି। ସମସ୍ତ ତଥ୍ୟକୁ ଆଧାର କରି ମଙ୍ଗଳବାର IIC ଦୀପ୍ତିରଞ୍ଜନ ବେହେରା ସଦଳବେଳେ ବ୍ରହ୍ମପୁର ସହର ଉପକଣ୍ଠରେ ଥିବା ଏକ ଯାଯାବର ବସ୍ତିରେ ଚଢ଼ାଉ କରି ଜଣେ ଯୁବତୀଙ୍କ ସହିତ ଅନ୍ୟ ଦୁଇଜଣ ସମ୍ପର୍କୀୟଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲେ। ଏ ସମୟରେ ସେମାନଙ୍କଠାରୁ ପୁଲିସ ଚୋରି ହୋଇଥିବା ସୁନା ଗହଣା ଜବତ କରିଥିଲା। ତେବେ ଘଟଣାର ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସକାଳ ଖବର।